ନମସ୍କାର। ବିଶ୍ୱାସ କରନ୍ତୁ, ଏ ଭିଡ଼ିଓ ବନାଇବା ମୋର ଏତେ ସଉକ ନାହିଁ। ମାନେ ଏବେ ଯେଉଁ ପରିସ୍ଥିତି ଘଟୁଛି, ତା ଦେଖିଲା ପରେ ମୁଁ ଭାବିଲି, ନା, ମୁଁ ତ କିଛି କରିପାରିବିନି, କମ୍ ସେ କମ୍ ଛୋଟ ଭିଡ଼ିଓଟେ ବନେଇ ନିଜ ହୃଦୟ ଭିତରେ ଥିବା କିଛି କଷ୍ଟକୁ ଜାହିର କରିପାରିବି ଏଇ ନିଷ୍ଠୁର ବାପା ମାଆଙ୍କ ସାମ୍ନାରେ। ଆଜିକା ସମାଜରେ ଯେଉଁ ନିଷ୍ଠୁର ବାପା ମା ଅଛନ୍ତି, ଯେଉଁମାନେ ଭାବୁଛନ୍ତି ତାଙ୍କର ପିଲାମାନେ ହେଉଛନ୍ତି ଗୋଟିଏ ଗୋଟିଏ ମସିନ୍, ପରସେଣ୍ଟେଜ୍ ଆଣୁଥିବା ଗୋଟେ ଗୋଟେ ମସିନ୍। ପରସେଣ୍ଟେଜ୍ କ'ଣ? 98.88 percentage, 99.99 percentage। ଇଏ ପିଲା ନା ହୋଲମାର୍କ ବାଲା ଗୋଲ୍ଡ, 99.99 ପରସେଣ୍ଟେଜ ବାଲା ଗୋଲ୍ଡ ନା 91.6 ପରସେଣ୍ଟେଜ ବାଲା ଗୋଲ୍ଡ ମାର୍କେଟରେ ବିଜନେସ୍ କରିବେ ପିଲା? ସେମାନଙ୍କୁ କିଛି ସମୟ ଛାଡ଼ନ୍ତୁ, ରେଷ୍ଟ ଦିଅନ୍ତୁ। ସରକାର କରିଛନ୍ତି ଖରା ଛୁଟି କ'ଣ ପାଇଁ? କ'ଣ ପାଇଁ? କିଛି ସମୟ ଲିଜର, ସେମାନଙ୍କୁ ମାଇଣ୍ଡକୁ ଟିକେ ରିଲାକ୍ସ ଦିଅ। ସେମାନେ ଯେଉଁ ଛୋଟ ଛୋଟ ପିଲାମାନେ 10 ମାସ କାଳ ପାଠ ପଢ଼ିଥିବେ, ଗୋଟେ କକ୍ଷରୁ ଆଉ ଗୋଟେ କକ୍ଷକୁ ଉତ୍ତୀର୍ଣ୍ଣ ହେଲେ ତାଙ୍କ ମାଇଣ୍ଡକୁ ଟିକେ ଗ୍ୟାପ୍ ଦରକାର। ସେମାନେ ଏଇ ପାଠ ଭିତରୁ ବାହାରିକି ଅନ୍ୟ କିଛି ଭାବିବା ଦରକାର। ସମ୍ପର୍କ କ'ଣ, ସମାଜ କ'ଣ, ବନ୍ଧୁ କ'ଣ, ସ୍ନେହ କ'ଣ, ଭଲ ପାଇବା କ'ଣ, ଏଗୁଡ଼ାକ ବଡ଼ ବଡ଼ ପାଠ। ଧରି ନିଅନ୍ତୁ, ଇଂରାଜୀରେ ଜଣେ 99%, ଗଣିତରେ 100 ପରସେଣ୍ଟେଜ ଧରି ନିଅନ୍ତୁ ପାସ୍ ହେଇଗଲେ ମଧ୍ୟ, ଯଦି ସିଏ ତା ଜୀବନ ପାଠରେ ଯଦି ଫେଲ୍, ତା ଲାଇଫ୍ ପୁରା ସ୍ପଏଲ୍। ଏଇ ଯେଉଁ ସମର ଭେକେସନ୍ ଆସିଛି, ଏତିକି ସମୟ ଆପଣମାନେ ଆପଣମାନଙ୍କ ପିଲାମାନଙ୍କ ପାଖରେ ବସନ୍ତୁ, ଜେଜେବାପା ଜେଜେମା ସହ ମିଶାନ୍ତୁ, ବଜାରକୁ ବୁଲି ଯାଆନ୍ତୁ, ସିନେମା ବି ଦେଖନ୍ତୁ, ଘରେ ମିଳିମିଶି ସମସ୍ତେ ଛୋଟ ଛୋଟ ପାର୍ଟି କରନ୍ତୁ, ବଣଭୋଜି ଯାଆନ୍ତୁ ମୁଁ କହୁନାହିଁ ଏ ଖରାରେ, କିନ୍ତୁ ଘରେ କିଛି ମୁଢ଼ି ମିକ୍ସଚର କମ୍ ସେ କମ୍ କରି ଖାଆନ୍ତୁ। ଯଦି ଏତେ ସମୟ ଆପଣମାନେ ଅଭାବ, ଗ୍ରୁପରେ ବସନ୍ତୁ ସମସ୍ତେ, ବାପା ମା, ଜେଜେବାପା ଜେଜେମା, ଯେତେ ଅଛନ୍ତି ପିଲାମାନେ, ସମସ୍ତେ ମିଶି ବସନ୍ତୁ, କିଛି ସମୟ ନିଜ ପରିବାର ହିସାବରେ ବିତାନ୍ତୁ। ସେଇଆ କରିବାରେ କେହି ମଧ୍ୟ ପ୍ରସ୍ତୁତ ନୁହନ୍ତି। କ'ଣ, ମୋ ପିଲା ଯଦି ରହିଯିବ, ପଛେଇ ଯିବ, 4 କ୍ଲାସ୍ରୁ 5 କ୍ଲାସ୍ ଯିବ, 8 କ୍ଲାସ୍ରୁ 9 କ୍ଲାସ୍ ଯିବ, 10 କ୍ଲାସ୍ ଯଦି ପାସ୍ ହେଇଯାଇଛି, ତାହାର ତ ଗଲା, ସିଏ ଗଲା। ସିଏ ଭାବୁଥିବ, ହେ ଭଗବାନ, ହେ ପ୍ରଭୁ, ହେ ହରିରାମ କୃଷ୍ଣ ଜଗନ୍ନାଥ, ଏ ସମର ଭେକେସନ୍ କେବେ ନ ଆସୁ। କ'ଣ କ'ଣ ଚାଲିଛି ସେ କମ୍ପିଟିସନ୍, କ'ଣ କ'ଣ, ମୋତେ ସେଗୁଡ଼ା ଆସେନି। କ'ଣ ମାନେ ମେଡ଼ିକାଲ ପାଇଁ ପ୍ରିପାରେସନ୍, IT ପାଇଁ ପ୍ରିପାରେସନ୍, ମେଟ୍ରିକରୁ +2 ଯାଉ, ସେ ପିଲାକୁ ଭାବିବା ପାଇଁ ସମୟ ଦିଆ ହେଉନି। ସାଇନ୍ସ ଯିବ ନା ଆର୍ଟ୍ସ ଯିବ ନା କମର୍ସ ଯିବ ନା ଡିପ୍ଲୋମା ଲାଇନ୍ ଯିବ, କ'ଣ, କିଛି କିଛି ସମୟ ନାହିଁ ତା ପାଖରେ। ବାପା ମା ମାନେ ନିୟରେଷ୍ଟ କୋଚିଂ ସେଣ୍ଟର ଦେଖନ୍ତି, ତାକୁ ଫିକ୍ସ କରିଦିଅନ୍ତି, ତୁ ବାପ ଯିବୁ ଅମୁକ କୋଚିଂ ସେଣ୍ଟରରେ ସାଇନ୍ସ ଜଏନ୍ ହେବୁ। ଆଉ ଏଇ ଯେଉଁ ସମର ଭେକେସନ୍, ଗୋଟେ ଘଣ୍ଟା ତାକୁ ରେଷ୍ଟ ନାହିଁ, ଗୋଟିଏ ଘଣ୍ଟା ରେଷ୍ଟ ନାହିଁ। ଆମେ ତାକୁ ଆସ୍ତେ ଆସ୍ତେ ଦୂରେଇ ଦିଅନ୍ତି ଏମିତି। ଆଉ କିଛି ଦିନ ପରେ ସେମାନେ ନିଜ ନିଜ ପାଠପଢ଼ା ଶେଷ କରି କିଏ କେଉଁଠି ଜବ୍ କରିବେ, କିଏ କେଉଁଠି ସେଟଲମେଣ୍ଟ ହେବେ, ସେତେବେଳେ ସେମାନଙ୍କ ସମୟ ଆପଣ ପାଖରେ ନଥିବ। ଭାବନ୍ତୁ, ଆପଣ ପାଖରେ ଯେଉଁ ଏଇ ସୁଯୋଗ ମିଳିଛି, ନିଷ୍ଠୁର ବାପା ମା ମାନେ, ଏଇ ସୁଯୋଗ ଆପଣ ହାତ ଛଡ଼ା କରନ୍ତୁନି। ସମର ଭେକେସନ୍ ଆପଣଙ୍କ ପିଲାଙ୍କ ପାଇଁ ଆସିନି, ସମର ଭେକେସନ୍ ଭାବନ୍ତୁ ଆପଣଙ୍କ ପାଇଁ ଆସିଛି। ଆପଣମାନେ ସେଇ ସମର ଭେକେସନ୍କୁ ସଦୁପଯୋଗ କରନ୍ତୁ, ପିଲାମାନଙ୍କ ସହିତ ବଞ୍ଚନ୍ତୁ, ଆପଣ ବଞ୍ଚନ୍ତୁ। ଏତେ କଷ୍ଟରେ ତାକୁ ଯେଉଁ ବଢ଼େଇ ବଢ଼େଇ ଆଣିଛନ୍ତି, ତାର ସ୍ନେହ କିଛି ଆପଣ ନିଜେ ପାଆନ୍ତୁ। ଆପଣ ସ୍ନେହ ଦେବେ, ଜୀବନ ସାରା ଦେବେ। ଆପଣଙ୍କ ବାର୍ଦ୍ଧକ୍ୟ ସମୟରେ ଆପଣ ଖୋଜିବେ ସ୍ନେହ ଦେବା ପାଇଁ ତାକୁ। ମୋ ପିଲାକୁ ମୁଁ ସ୍ନେହ ଦେବି, ମୋ ପିଲା ମୋତେ ପଚାରୁନି, ମୋ ପିଲା ମୋ ପାଖକୁ ଆସୁ। ଲେଡ଼ି ଗୁଡ଼ କହୁଣି ବହି ଯାଇଥିବ, ଆଉ ଆପଣ ପାଇବେ ନାହିଁ। ଏଇ ସମର ଭେକେସନ୍, ଏଇ ଯେଉଁ ଏକା ଏକା ରହୁଥିବା ବାପା ମା ମାନେ, ଏବେ ଯେଉଁ ସମାଜରେ ବହୁତ ପ୍ରକାର ପ୍ରଚଳନ ହେଉଛି, ପିଲା ଛାଡ଼ି ପଳେଇଛନ୍ତି ବାପା ମାନଙ୍କୁ, ମା ମାନେ, ବାପା ମାନେ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। କ'ଣ ପାଇଁ ଜାଣନ୍ତି? ଆପଣ ସେଇ ପିଲା ସହିତ କେବେ ବଞ୍ଚି ନାହାନ୍ତି। କେବେ ଆପଣ ତା ସହିତ ବଞ୍ଚି ହିଁ ନାହାନ୍ତି। ଆପଣ ତାକୁ କେବଳ ପଢ଼େଇଛନ୍ତି, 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 ତାକୁ ପୁରା ଯନ୍ତ୍ରପାତି ବନେଇ ଦେଇଛନ୍ତି। ହଁ, ଯନ୍ତ୍ରପାତିର ବର୍ତ୍ତମାନ ପ୍ରଡକ୍ସନ୍ ଷ୍ଟାର୍ଟ ହେଲା, ଟଙ୍କା ଇନକମ୍ ଷ୍ଟାର୍ଟ କଲା, ସିଏ ଆପଣଙ୍କ ପାଖରେ କାହିଁକି ରହିବ ଆଉ? ଦୟା କରନ୍ତୁ ପିଲାମାନଙ୍କ ପ୍ରତି, ଆଉ ଆପଣ ନିଜ ପ୍ରତି ନିଜେ ଦୟା ପଡ଼ନ୍ତୁ। ଏଇ ଯେଉଁ ସମାଜ ଚାଲିଛି, ସମ୍ପର୍କର ମୂଲ୍ୟ ବୁଝନ୍ତିନି। କ'ଣ ପାଇଁ ଜାଣନ୍ତି? ଏଇ ପିଲାମାନଙ୍କୁ ଯନ୍ତ୍ରପାତି ବନେଇ ଦିଅନ୍ତି, ମସିନ୍ ବନେଇ ଦିଅନ୍ତି। ପାଠ ପରସେଣ୍ଟେଜ୍, ପରସେଣ୍ଟେଜ୍, ପରସେଣ୍ଟେଜ୍। କ'ଣ ପରସେଣ୍ଟେଜ୍ ଥିବ ମୁଁ ବୁଝିପାରୁନି। ପରସେଣ୍ଟେଜ୍ କ'ଣ ଅଛି? କିଛି ନାହିଁ ପରସେଣ୍ଟେଜରେ। ପିଲାଙ୍କୁ ପାଠ ସହିତ ସାଠ ଶିଖାନ୍ତୁ, ସମ୍ପର୍କର ମୂଲ୍ୟ ବୁଝାନ୍ତୁ, ସ୍ନେହ କ'ଣ ବୁଝାନ୍ତୁ, ଆଦର କ'ଣ ବୁଝାନ୍ତୁ, ସମ୍ମାନ କ'ଣ ବୁଝାନ୍ତୁ ପିଲାଙ୍କୁ। ବାସ୍, ସିଏ ତା ଜୀବନ ଯୁଦ୍ଧରେ ନିଶ୍ଚୟ ବିଜୟ କରିବ। ଚିନ୍ତା କରନ୍ତୁ, ଆପଣଙ୍କ ସମୟରେ ଆପଣ କେତେ ପରସେଣ୍ଟେଜ ଆଣିଥିଲେ? ଶୁଣିପାରୁଛନ୍ତି ନା ଆପଣମାନେ? ଆପଣ ଟିକେ ଚାଲିଯାଆନ୍ତୁ 25 ବର୍ଷ, 30 ବର୍ଷ ତଳକୁ। ଆପଣ କେତେ ମାର୍କ ଆଣୁଥିଲେ? କେତେ ପରସେଣ୍ଟେଜ ଆଣୁଥିଲେ? କେତେ ମାର୍କ ଆଣିଥିଲେ ଆପଣ? ଆପଣଙ୍କ ଆଜି କ'ଣ ଫେଲୁଅର? କ'ଣ ତ କରୁଛନ୍ତି ନା? ଆପଣ ତ ସେଇ ଫେଲୁଅର ଭିତରୁ ସକ୍ସେସ୍ ହେଇ ଆପଣମାନଙ୍କ ପିଲାଙ୍କୁ ତ ବର୍ତ୍ତମାନ ସେଟେଲ୍ କରୁଛନ୍ତି ନା? ତେଣୁକରି ପିଲାମାନଙ୍କୁ ଏମିତି ବଳଦ କରିଦିଅନ୍ତୁନି। ତାଙ୍କ କାନ୍ଧରେ କେବଳ ପ୍ରେସର ଦିଅନ୍ତୁନି, ପରସେଣ୍ଟେଜ ପରସେଣ୍ଟେଜ ପଛେ ଧାଆନ୍ତୁନି। କିଛି ସମୟ ଆପଣ ଦିଅନ୍ତୁ, କିଛି ସମୟ ତାଙ୍କୁ ଦେବା ପାଇଁ ଆପଣ ଶିଖାନ୍ତୁ। ଏଇଟା ଗୋଟିଏ ପ୍ରକାର ବଣ୍ଡ ସୃଷ୍ଟି ହେବ, ବଣ୍ଡିଙ୍ଗ ତା'ର ଷ୍ଟାର୍ଟ ହେବ ବାପା ମା ପ୍ରତି, ପରିବାର ପ୍ରତି, ଯାହାକି ରିଫ୍ଲେକ୍ଟ ହେବ ଫ୍ୟୁଚରରେ। ଆଶା କରେ ଆପଣଙ୍କ କଥାକୁ କିଛି ଗୁରୁତ୍ୱ ସହିତ ନେବେ। ନମସ୍କାର।